ପର୍ବ ହେଉ କି ସାଧାରଣ ଦିନ, କଖାରୁ ଘାଣ୍ଟ ସବୁବେଳ ପାଇଁ ସ୍ପେଶାଲ। ଏମିତି ସ୍ୱାଦ ଯାହା ଭୁଲିବା କଷ୍ଟକର। ସେଥିପାଇଁ ଆବଶ୍ୟକ ସାମଗ୍ରୀ: 1 କେଜି କଖାରୁ ଛୋଟ ଛୋଟ ପିସ୍ରେ କାଟି ନେଇଛି, ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ମଟର 100 ଗ୍ରାମ, କାବୁଲ ଚଣା 100 ଗ୍ରାମ, ବୁଟ ଡାଲି 50 ଗ୍ରାମ ଆଉ କିଛି ଚିନି ନେଇଛି, ନଡ଼ିଆ କୋରା ଆଉ ଛୁଙ୍କ ପ୍ରସ୍ତୁତି ପାଇଁ ପିଆଜ, ଅଦା, ରସୁଣ କିଛି ଛେଚିକିରି ନେଇଛି। ଲୁଣ, ହଳଦୀ, ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ ଆଉ ତେଜପତ୍ର ମଧ୍ୟ ନେଇଛି। ଏବେ ଆସନ୍ତୁ ପ୍ରସ୍ତୁତ କରିବା କଖାରୁ ଘାଣ୍ଟ। ଏଠି ମୁଁ ପାଖାପାଖି ଗୋଟେ କଢ଼େଇରେ 1 ଲିଟର ଭଳି ପାଣି ଦେଉଛି। ପାଣିଟା ଭଲ ଭାବରେ ଫୁଟି ଆସିଲେ ସେଥିରେ ମଟର, ବୁଟ ଆଉ କାବୁଲ ଚଣାକୁ ପକାଇ ନେବା। ପକାଇ ନେଇ ସେଥିରେ ଲୁଣ, ହଳଦୀ ମିଶାଇକିରି 15 ମିନିଟ୍ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଦେଖିପାରୁଥିବେ, ଡାଲିଟି ଆମର ଅଧା ସିଝି ଆସିଲାଣି। ସେଥିରେ କାଟିକି ରଖିଥିବା କଖାରୁ ସବୁ ପକାଇ ନେବା। ଆଳୁ ମଧ୍ୟ ଦେଇଦେଲି। ତାକୁ କଭର୍ କରିନେଲି। କଭର୍ କରିବାର 10 ମିନିଟ୍ ପରେ ତାକୁ ଗୋଳେଇ ଦେଲି। ଯଦି ଆପଣ ସାଙ୍ଗେ ସାଙ୍ଗେ ଗୋଳେଇ ଦେଉଛନ୍ତି, ତ ଆଳୁଟି ଭଲ ଭାବରେ ସିଝିବନି। ଆଳୁ ତରକାରୀରେ ଭଲ ଭାବରେ ନ ସିଝିଲେ ଜମା ବି ଭଲ ଲାଗେନି। ତାପରେ ଆମେ ୟାକୁ 10 ମିନିଟ୍ ପାଇଁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଦେଖିପାରୁଥିବେ, ତରକାରୀଟି ଆମର ଫୁଟି ଆସିଲାଣି। ସେଥିରେ ନଡ଼ିଆ କୋରା ଦେଇଦେଲି। ତାପରେ ଦୁଇଟି ତେଜପତ୍ର, ଅଦା ରସୁଣର ଛେଚା ଅଳ୍ପ କିଛି ଦେଇଦେବା। ଆଉ ଟେଷ୍ଟ ପାଇଁ ସେଥିରେ ମୁଁ ଚିନି ଆଡ଼୍ କଲି। ଚିନିଟା ତରକାରୀରେ ଦେଲେ ବହୁତ ହି ଭଲ ଫ୍ଲେଭର୍ ଆସିଥାଏ ଆଉ ତରକାରୀ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଫୁଟି ଆସିଲାଣି, ଦେଖିପାରୁଥିବେ। ସିଝା ତରକାରୀକୁ ଏବେ ମୁଁ ସାଇଡ଼୍ କରିନେଲି। ଆଉ ଛୁଙ୍କ ପ୍ରସ୍ତୁତି ପାଇଁ ପ୍ରଥମେ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ନେଲି। ଦୁଇଟି ଶୁଖିଲା ଲଙ୍କା ପକାଇ ନେଲି। ଲଙ୍କାଟି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ତାପରେ ପଞ୍ଚୁଫୁଟଣ ଦେଇଦେଲି। ପଞ୍ଚୁଫୁଟଣଟି ଆମର ଭଲ ଭାବରେ ଫୁଟି ଆସିଲେ କାଟିକି ରଖିଥିବା ପିଆଜ ପକାଇଦେଲି। ପିଆଜ ଟିକେ ଭାଜି ଆସିଲେ ସେଥିରେ ତେଜପତ୍ର ପକାଇ ନେଲି। ଛେଚିକି ରଖିଥିବା କିଛି ଅଦା ପକାଇକିରି ତାକୁ ଗୋଳେଇ ନେଲି। ଗୋଳେଇକିରି 2 ମିନିଟ୍ କଷିବେ। 2 ମିନିଟ୍ କଷି ସାରିଲା ପରେ ତାପରେ ଛେଚିକି ରଖିଥିବା ରସୁଣ ମଧ୍ୟ ପକାଇଦେବେ। ରସୁଣ ପକାଇକିରି ଟିକେ ଦେଖିବେ, ଯେମିତି ମସଲାଟା ଭଲ ଭାବରେ ଆମର କଷି ହୁଏ। ମସଲାଟା ଭଲ ଭାବରେ କଷି ହେଲେ ତରକାରୀର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଦେଖିପାରୁଥିବେ, ମସଲାଟା ଆମର ଭଲ ଭାବରେ କଷି ହେଇ ଆସିଲାଣି। କିଛି ଶୁଖିଲା ଲଙ୍କା ଗୁଣ୍ଡ କରିକି ରଖିଥିଲି, ସେଥିରେ ପକାଇ ନେଲି। ସିଝା ତରକାରୀ ପକାଇକିରି ତାକୁ ଘୋଡ଼େଇ ନେଲି। କଭର୍ ଖୋଲିବା ପରେ ତରକାରୀରେ ବହୁତ ହି ବଢ଼ିଆ ସ୍ମେଲ୍ ଆସୁଥିଲା। ତାକୁ ଭଲ ଭାବରେ ଗୋଳେଇ ନେଲି ଆଉ ବାକି ତିକ ତରକାରୀ ମଧ୍ୟ ସେଥିରେ ପକାଇକିରି ଗୋଳେଇ ନେଲି। ତେବେ ଏବେ ତରକାରୀଟି ଆମର ଫୁଟି ଆସିଲାଣି। ତାପରେ ମୁଁ ସେଥିରେ ଜିରା ଗୁଣ୍ଡ ଦେଇଦେଲି। ଜିରା ଗୁଣ୍ଡ ଦେଇସାରି ଭଲ ଭାବରେ ଗୋଳେଇ ନେଲି। ଏବେ ଆମର ପ୍ରସ୍ତୁତ ହେଇଗଲା କଖାରୁ ଘାଣ୍ଟ। ଏଇଟା ଆପଣ ପିଠା ଆଉ ରୁଟି ସହିତ ଖାଇଲେ ବହୁତ ହି ଭଲ ଲାଗିଥାଏ। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.